ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାଠାରେ ମହାନଦୀରେ ପ୍ରବଳ ସ୍ରୋତ ଯୋଗୁଁ ଡଙ୍ଗା ସମୁଦ୍ର ମୁହାଣରେ ଧୋଇ ହୋଇଯିବାର ଖବର ମିଳିଥିଲା। ପ୍ରବଳ କରେଣ୍ଟ ଯୋଗୁଁ ଡଙ୍ଗା ସମୁଦ୍ର ମୁହାଣରେ ଧୋଇ ହୋଇଯାଇଥିଲା ଏବଂ 70 ଜଣଙ୍କୁ ବିନା କୌଣସି କ୍ଷୟକ୍ଷତିରେ ଉଦ୍ଧାର କରାଯାଇଥିଲା। ହୀରାକୁଦ ଡ୍ୟାମ୍ରୁ ମହାନଦୀରେ ବନ୍ୟା ଜଳ ନିର୍ଗତ ହେଉଥିବାରୁ ଡଙ୍ଗାଗୁଡ଼ିକୁ ନଦୀ ଭିତରକୁ ଯିବାକୁ ବାରଣ କରାଯାଇଥିଲା, ହେଲେ ବି ବେଆଇନ ଭାବେ ଡଙ୍ଗା ସେବା ଆରମ୍ଭ ହୋଇଥିଲା। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହାକାଳପଡ଼ାର ବିଡିଓ ସୁଭାଷ ରାଉତ କହିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ହିମାଚଳ ପ୍ରଦେଶରେ ଭୂସ୍ଖଳନ ଏବଂ ଅନ୍ୟାନ୍ୟ ପାଣିପାଗ ସମ୍ବନ୍ଧୀୟ ଘଟଣା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ନିଖୋଜ ହୋଇଛନ୍ତି। ହିମାଚଳ ପ୍ରଦେଶରେ 30ଟି ବିଭିନ୍ନ ସ୍ଥାନରୁ ଫ୍ଲାsh ଫ୍ଲଡ୍ ଏବଂ ଅନ୍ୟାନ୍ୟ ଘଟଣା ଘଟିଥିବାର ସୂଚନା ମିଳିଛି। ଆଜି ହିମାଚଳ ପ୍ରଦେଶର ବିଚ୍ଛିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମ୍ଡି। ସ୍ଥାନୀୟ ତଥା ପର୍ଯ୍ୟଟକଙ୍କୁ ନଦୀ ନିକଟକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ହିମାଚଳ ପ୍ରଦେଶର ବିପର୍ଯ୍ୟୟ ପରିଚାଳନା ବିଭାଗ ଅଗଷ୍ଟ 25 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେତୁ ଭୂସ୍ଖଳନ ପାଇଁ ଚେତାବନୀ ଦେଇଛନ୍ତି।